ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଏଭଳି ଚିତ୍ର ସାମ୍ନାକୁ ଆସୁଛି। ତେବେ ଖରା ବଢୁଛି ବଢୁଛି ଜଳ ସଙ୍କଟ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଗ୍ରାମର ତେଲ ସାହି, ସେଠି ସାହି ଏବଂ ମାଳି ସାହିରେ ଦୀର୍ଘ ବର୍ଷ ହେବ ପିଇବା ପାଣିର ସମସ୍ୟା ଲାଗି ରହିଛି। ଏନେଇ ଛେଣ୍ଡିପଦା ତିନି ସାହିର ମହିଳାମାନେ ବାରମ୍ବାର ବ୍ଲକ କାର୍ଯ୍ୟାଳୟକୁ ଆସି ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିପାରୁନଥିବା ଯାହା ଅଭିଯୋଗ ହୋଇଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଅନୁଗୁଳ ଛେଣ୍ଡିପଦାରୁ ସିଧାସଳଖ ଯୋଜନା ପ୍ରତିନିଧି ଭାଗିରଥୀ ସାହୁ। ଭାଗିରଥୀ, ଏ ଚିତ୍ର ଆଜିର ନୁହେଁ, ଯାହା ସୂଚନା ମଧ୍ୟ ଆସୁଛି ବାରମ୍ବାର ଏଭଳି ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ଖରା ବଢ଼ୁଛି ସେତେବେଳେ ସମସ୍ତଙ୍କର ମୁଣ୍ଡର ବିନ୍ଧାର କାରଣ ପାଲଟୁଛି। ତେବେ ଆ ପୂର୍ବରୁ କ'ଣ କରାଯାଉଛି, ଯେତେବେଳେ ଯାହା ମୌଳିକ ଅଧିକାର ରହୁଛି ତାକୁ ମଧ୍ୟ ବାଦ କରାଯାଉଛି। ତିନୋଟି ସାହିର ମହିଳାମାନେ ଏକ ପ୍ରକାର ଏକତ୍ରିତ ହେଉଛନ୍ତି, ସେ ଦାବି କରୁଛନ୍ତି, ତେବେ ତାଙ୍କ ସମସ୍ୟାର ସମାଧାନ କେବେ? ଦେଖନ୍ତୁ, କିସ୍ମି କହିବାକୁ ଚାହେଁ, ଏହି ସମସ୍ୟା ଆଜିର ନୁହେଁ, ଦୀର୍ଘ ଦିନର ସମସ୍ୟା ଏବଂ ବର୍ଷ ବର୍ଷର ସମସ୍ୟା। ଲୋକମାନେ ବାରମ୍ବାର ଅଭିଯୋଗ କରୁଛନ୍ତି ଏବଂ ଅଭିଯୋଗ ପରେ ଯେଉଁ ସ୍ଥାନୀୟ ପ୍ରଶାସନ ରହିଛନ୍ତି ଏବଂ ଲୋକ ପ୍ରତିନିଧି ରହିଛନ୍ତି, ଖାଲି ପ୍ରତିଶ୍ରୁତି ଦେଉଛନ୍ତି କି ପାଣି ତୁମ ପାଖକୁ ପହଞ୍ଚିବ, କିନ୍ତୁ ଆଜି ପର୍ଯ୍ୟନ୍ତ ପାଣି ପହଞ୍ଚିନି ଏବଂ କୂଅ ଗୁଡିକ ସବୁ 50 ଫୁଟ ତଳେ ରହିଛି ଏବଂ କୌଣସି କୂଅରେ ପାଣି ନଥିବା ଯାହା ଦେଖାଦେଇଛି। ଏବଂ ଅନ୍ୟ ପକ୍ଷରେ ଗୋଟିଏ ଗୋଟିଏ ନଳକୂଅରେ ପାଖାପାଖି 50ଟି ପରିବାର ଲୋକ ଲମ୍ବା ଲାଇନ ଲଗାଇଥିବା ଦୃଶ୍ୟ ଦେଖାଯିବ ଏବଂ ସିଧାସଳଖ ଦୃଶ୍ୟ ଦେଖିବ। ଆଜି ଯୋଉଠି ପାଣି ଟାଙ୍କି ହେବା କଥା ଏବଂ ଗୋଟିଏ ବୋରୱେଲ କରାଯାଇଥିଲା, ସେ ବୋରୱେଲକୁ ଯୋଉ ରହିଛି RWSS ବିଭାଗର କିଛି କର୍ମଚାରୀ ତାକୁ ଏକ ଗୋଟେ ନଳକୂଅ ଲଗାଇ କାମ ସାରିଦେବା ପାଇଁ ବସିଥିଲେ, ଫଳରେ ଯୋଉ ତିନୋଟି ସାହିର ଲୋକମାନେ ପାଣି ପାଇପାରୁନାହାନ୍ତି ତାକୁ ଅଟକ ରଖିଛନ୍ତି ଏବଂ ସେମାନଙ୍କୁ ଏଠି କାମକୁ ବନ୍ଦ କରିଛନ୍ତି ଏବଂ ସେମାନେ ଚାହୁଁଛନ୍ତି ସ୍ଥାୟୀ ସମାଧାନ ଏବଂ ଯୋଉ କୋଉଭଳି ଭାବରେ ପାଣି ମିଳିବ ସେମାନଙ୍କୁ। ସେ ଆମେ ଏଠି ଯୋଉ ମହିଳା ଅଛନ୍ତି ଆମେ ସିଧାସଳଖ ଦୃଶ୍ୟ ଦେଖେଇବୁ ଏବଂ RWSS ବିଭାଗର ଯୋଉ କାର୍ଯ୍ୟ ଚାଲିଥିଲା ତାକୁ ମଧ୍ୟ ଦେଖେଇବୁ। ଦେଖନ୍ତୁ, ଏଇଠି ଗୋଟିଏ ଠାରେ ବୋରୱେଲ କରାଯାଇଛି, ଯୋଉ ବୋରୱେଲ କରାଯାଇଛି ଏଠି ପାଣି ଉପରେ ଟାଙ୍କି କରି ଲୋକମାନଙ୍କୁ ପାଣି, ତିନୋଟି ସାହିର ଲୋକମାନଙ୍କୁ ପାଣି ଦେବାର ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଏଠି ପାଣି ନବା ଦେବା ବଦଳରେ ଯେତେବେଳେ ମହିଳାମାନେ ବ୍ଲକର ଧାରଣା ଦେଇଥିଲେ ତେଣୁ ମହିଳାମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା। କାରଣ ସରକାର ଏଠି ଯୋଉ ରାଜ୍ୟ ସରକାର ଘୋଷଣା କରିଛନ୍ତି କି ସମସ୍ତଙ୍କୁ 100% ପାଣି ମିଳିବ ତାହାର ଯୋଉ ରହିଛି, ସେଥିପାଇଁ ଏଠି ଗୋଟେ କାମ ସାରିଦେବା ପାଇଁ ଗୋଟେ ନଳକୂଅ ନିର୍ମାଣ କରାଯାଉଥିଲା, କାରଣ ଏଠି ଟାଙ୍କି ନିର୍ମାଣ କରାଯାଇନି କିମ୍ବା ଲୋକମାନଙ୍କୁ ପାଣି ଦିଆଯାଇନି। କାରଣ ଏଠି ଯୋଉ ରହିଛି ଜିଲ୍ଲା ପ୍ରଶାସନ ରହିଛି, ସେ ଟ୍ୱିଟର ମାଧ୍ୟମରେ ଏଠି ଜଣାଇବ କି ଆମେ 70% ପାଣି ଦେଇଛୁ, ଏଠି କାମ କରାଯିବ ଏବଂ ଗୋଟେ ନଳକୂଅ ଲଗାଇ ଫଟୋ ଉଠାଇ ତାହା ଟ୍ୱିଟର ମାଧ୍ୟମରେ ଛାଡ଼ାଯାଏ ଏବଂ ଲୋକଙ୍କୁ କୁହାଯାଏ କି ଏଠି ପାଣି ଦିଆଯାଇଛି ଏବଂ ସରକାର ମଧ୍ୟ ଜାଣନ୍ତି। ଏବଂ ସରକାର ଯୋଉ ଗତକାଲି ଭିଡ଼ିଓ କନଫରେନ୍ସ ମାଧ୍ୟମରେ କହିଛନ୍ତି କି 100% ଗାଁକୁ ପାଣି ଦେବେ ଏବଂ ଯୋଉ ବିଭାଗୀୟ ଅଧିକାରୀ ରହିଛନ୍ତି ସେ କାମ ନ କରୁଥିଲେ ତାକୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବେ। ଏଠି କିଭଳି ଭାବରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି, ଆମେ ସ୍ଥାନୀୟ ଯୋଉ ମହିଳା ଅଛନ୍ତି ତାଙ୍କ ସହିତ ପ୍ରତିକ୍ରିୟା ନେବା, ଏଠି କୋଉଭଳି ଭାବରେ ଦୈନନ୍ଦିନ ଜୀବନ କିଭଳି ଭାବରେ ବ୍ୟସ୍ତ ହୋଇଯାଉଛି ତେଣୁ କଣ କହିବେ ମା, ଏଠି ଯୋଉ ଦୈନନ୍ଦିନ ଜୀବନ ରହିଛି ଆପଣଙ୍କର କେମିତି ପଡୁଛି ପାଣି ଅଭାବରେ? ସମସ୍ତଙ୍କୁ ଦେଖୁଥିବା ଭାଇ ଭଉଣୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ମାନେ ବର୍ତ୍ତମାନ ଏ ପର୍ଯ୍ୟନ୍ତ ଆମେ ଗାଧିନୁ, କେତେ ଟାଇମ ହେଲାନି ଟିକେ ଦେଖିବେ ସମସ୍ତେ ଭାଇ ଭଉଣୀ ମାନେ ଯୋଉମାନେ ଦେଖୁଥିବେ, କେତେ ଟାଇମ ହେଲାନି, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପାଣି ପହଞ୍ଚୁ ସେଇ ଅସୁବିଧା ନେଇକି ଆମେ କାଲି ପହଞ୍ଚିଥିଲୁ ପଞ୍ଚାୟତ ଅଫିସ ବ୍ଲକ ବିଡିଓ ସାର୍ଙ୍କ ପାଖରେ। ବିଡିଓ ସାର୍ ନଥିଲେ, ଆମେ ସେଠି ଥିବା ଯେ ମ୍ୟାମ୍ ଆଉ ସାର୍ ଜଣେ ଥିଲେ ତାଙ୍କ ସହିତ କଥା ହେଇକି ଆସିଲୁ, ସେମାନେ ଆମର ଦରଖାସ୍ତ ରଖିଲେ, କହିଲେ ଆମେ ଏଇ ବିଷୟରେ ଆଲୋଚନା କରିକି ସୁବିଧା କରିବୁ, କଣ ମା ମାନେ ଯାଆନ୍ତୁ କଣ ପାଇଁ ଖରାରେ ଛିଡ଼ା ହେବେ, ଆମେ 3-4 ଘଣ୍ଟା ସେଠି ରହିଲୁ। ତ ଏବେ କଣ ହେଲା, ଆଜି କାଲି ସେଇଟା କଥା ଗଲା, ଆଜି ସକାଳୁ ଆମେ ପାଣି ତ ନେଇଛୁ ଏପର୍ଯ୍ୟନ୍ତ ବର୍ତ୍ତମାନ ନେଇ ସାରିଲୁ, କିନ୍ତୁ ଆଜି ଶୁଣାଗଲା ଯେ ଯୋଉ ଜାଗାରେ ଆମର ହବାର ଥିଲା ସେଇ ଟାଙ୍କି ପାଣି ଟାଙ୍କି ହବାର ଥିଲା ଦୁଇଟା ବୋରୱେଲ ହେଇସାରିଛି, ଅଲରେଡି 3 ବର୍ଷ ହେଇଗଲାଣି, ତ ସେଇ ଜାଗାରେ ଟାଙ୍କି ତ କରିବା ବହୁତ ଦୂର କଥା, ଏବେ କିଛି କୌଣସି ସୁବିଧା କଲେନି। କାଲି ଯେତେବେଳେ ଆମେ ଯାଇଛୁ ଆଜି ସେ ଲୋକ ପଠେଇକି ନଳକୂଅ ସେଠି ବସଉଛନ୍ତି, ସେଠି ନଳକୂଅ ଯୋଉଟା ଯୋଉ ଜାଗାରେ କି ନଳକୂଅର କୌଣସି ଆବଶ୍ୟକତା ନାହିଁ ସେଠି ନଳକୂଅ ବସୁଛି, କିନ୍ତୁ ଯୋଉ ଜାଗାରେ ନଳକୂଅ ହବା କଥା ଆଜି ପର୍ଯ୍ୟନ୍ତ ସେ ଜାଗାରେ କୌଣସି ନଳକୂଅ କରୁନାହାନ୍ତି। ତ ଆମେ ଚାହୁଁଥିଲୁ ସେଇ ଜାଗାରେ ଟାଙ୍କି ହବ, ତ ଟାଙ୍କି ନେଇକି ସେମାନେ ପଠେଇକି ଭାଇମାନଙ୍କୁ ଯେତେବେଳେ ପଚରାଗଲା ସେମାନେ କହିଲେ ଆମେ ଆସିଛୁ ଆମର କୌଣସି ଭୁଲ ନାହିଁ, ଆପଣ ଯାଆନ୍ତୁ ସରପଞ୍ଚଙ୍କ ପାଖକୁ ତାଙ୍କୁ ହିଁ କହିବେ। ତ ତାଙ୍କ ପାଖକୁ ଆମେ ସମସ୍ତେ ଭାଇ ଭଉଣୀ ମାନେ ଗଲୁ, ଆମ ଭଉଣୀ ମାନେ ତ ସେ ଦିଦି ଆମର କହିଲେ, ସରପଞ୍ଚ ଦିଦି କହିଲେ ନା ମୁଁ ଜାଣିନି ସେ ବିଷୟରେ କିଛି। ଆଉ ଗୋଟେ କଥା କହିବେ, ମୁଖ୍ୟମନ୍ତ୍ରୀ କହୁଛନ୍ତି ସମସ୍ତଙ୍କୁ 100% ପାଣି ମିଳୁଛି ଏବଂ ଯାହା ଯୋଉ ବିଭାଗୀୟ ଅଧିକାରୀ ଅଛନ୍ତି ସେ କାମ ନ କଲେ ତାକୁ ବିହିତ କାର୍ଯ୍ୟାନୁଷ୍ଠାନ ହବ, ଆପଣ 100% ପାଣି ପାଉଛନ୍ତି? ଆମେ 100% ପାଣି ପାଉଛୁ, ସେଥିପାଇଁ ଆମେ ଦିନ 10 ହେଲା ଗାଧିନୁ ପାଧିନୁ, ଘରେ ଲୋକ ଉପାସ ଅଛନ୍ତି,
ଆପଣ ଏଥିରୁ ଜାଣିପାରୁଥିବେ ଯେ ଆମେ କେତେ ସୁବିଧାରେ ରହିଛୁ ଏବଂ ଆପଣଙ୍କ କୂଅରେ ପାଣି ନାହିଁ ଏବଂ ନଳକୂଅରେ ମଧ୍ୟ ପାଣି ଠିକ ଭାବରେ ଆସୁନି କେମିତି ଭାବରେ ଚଳୁଛନ୍ତି ନଳକୂଅରେ ପାଣି ନାହିଁ ନଳକୂଅରେ ଆମେ ଦେଇଥିଲୁ କମ୍ପ୍ଲେନ କରିଥିଲୁ ନଳକୂଅ ପାଇପ ଫାଟିଯାଇଛି ପାଣି ଅଭିଯୋଗ ରହୁଛି ଯୋଉ ସୁବିଧା କରିବା କଥା ତାହା କରୁନାହାନ୍ତି ଅନ୍ୟ ପକ୍ଷରେ ଯୋଉ ଆରଡବ୍ଲ୍ୟୁଏଚ୍ ର କିଛି କର୍ମଚାରୀ ଅଛନ୍ତି ନୂତନ ଭାବରେ ଯୋଉ ନଳକୂଅ ନିର୍ମାଣ କରିଥିଲେ ଯେଉଁଠି ପାଣି ଟାଙ୍କି ନିର୍ମାଣ ହବା କଥା ଆମେ ତାଙ୍କର ପ୍ରତିକ୍ରିୟା ନେବା ଆଜ୍ଞା କଣ କହିବେ ଆପଣଙ୍କୁ କିଏ କହିଲା ଆଉ ଏଠି ଆସିକି ନଳକୂଅ ବନେଇବା ପାଇଁ ଆପଣ ତିନୋଟି ସାହିର ଲୋକ ତେବେ କେବଳ ତିନୋଟି ସାହି ନୁହେଁ ଯେତେବେଳେ ସରକାର ନିଜେ କହୁଛନ୍ତି ପ୍ରତ୍ୟେକ ଘରେ ଘରେ ପହଞ୍ଚିବ ପାଣି କିନ୍ତୁ ଘରେ ଘରେ ପହଞ୍ଚିବା ତ ଦୂରର କଥା ଏ ତ ଗାଁରେ ବି ପହଞ୍ଚି ପାରୁନି ପାଣି ତାର ଇଏ ହେଉଛି ଜ୍ୱଳନ୍ତ ଉଦାହରଣ ବହୁତ ଧନ୍ୟବାଦ ଭାଗିରଥୀ ଆପଣ ସମସ୍ତ ସୂଚନା ପାଇଁ